ଘରୁ ବାହାରିଲା ବେଳେ ଆପଣ ଆପଣଙ୍କ ଏଟିଏମ୍ ଭୁଲି ଯାଇଥିଲେ କ'ଣ କରିବେ? କେବେ ଏମିତି ଅସୁବିଧାରେ ପଡ଼ିଛନ୍ତି କି? ତେବେ ଜାଣନ୍ତୁ ଆପଣ ବିନା ଏଟିଏମ୍ରେ କେମିତି କାଢ଼ିବେ ଏଟିଏମ୍ରୁ ଟଙ୍କା। ଦେଖନ୍ତୁ ଆମର ଏହି ରିପୋର୍ଟ। ପାଖରେ ଏଟିଏମ୍ କାର୍ଡ ନାହିଁ କିନ୍ତୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି କି? କାର୍ଡଲେସ୍ ଉଠାଣ ମାଧ୍ୟମରେ ଆପଣ ସହଜରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। କିଛି ଆଗଧାଡ଼ିର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏ ସୁବିଧା ଉପଲବ୍ଧ କରାଯାଇଛି, ଯେମିତିକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ୟୁନୋ ଆପ୍। ମୋବାଇଲରେ ୟୁନୋ SBI ଆପ୍ ଡାଉନଲୋଡ୍ କରି ପ୍ରଥମେ ଏହାକୁ ଓପେନ୍ କରନ୍ତୁ। 6 ବିଶିଷ୍ଟ ପିନ୍ ଦେବା ପରେ ୟୁନୋ କ୍ୟାସ୍କୁ ବାଛନ୍ତୁ। ମୋବାଇଲ ଉପରେ କ୍ଲିକ୍ କଲେ ଆକାଉଣ୍ଟରେ ଥିବା ଟଙ୍କାର ପରିମାଣ ଆସିବ। ଆପଣ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି ତାକୁ ଲେଖିବା ପରେ ନିଜେ ଏକ 6 ବିଶିଷ୍ଟ ପିନ୍ ଜେନେରେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ନିକଟସ୍ଥ ଏଟିଏମ୍କୁ ଯିବା ପାଇଁ ଗୁଗୁଲ୍ ମ୍ୟାପ୍ ମଧ୍ୟ ଆପଣଙ୍କୁ ବାଟ ଦେଖାଇବ। ମୋବାଇଲକୁ ଆସିଥିବା ପିନ୍କୁ ଏଟିଏମ୍ରେ ଦେବା ପରେ ଆପଣ ଟଙ୍କା ଉଠାଇ ପାରିବେ। ସପୋଜ୍ ଆପଣ ଏଟିଏମ୍ରେ ଘରେ ଛାଡ଼ି ଆସିଛନ୍ତି କି ଆପଣଙ୍କର କି ବନ୍ଧୁ ପରିଜନ ଦୂରରେ ଦୂରରେ ଅଛନ୍ତି, ଆପଣ ଏଠି ବସିକି ସପୋଜ୍ 10,000 ତାଙ୍କୁ ଉଠାଇବାର ଅଛି। ଆପଣ ନିଜ ମୋବାଇଲରେ ୟୋନୋ କ୍ୟାସ୍ 10,000 ରୁପିଜ୍ କଲେ ୟୋନୋ କ୍ୟାସ୍ ପରଫର୍ମ କରିସାରିଲା ପରେ ଯିଏ ଆପଣଙ୍କର ଦୂରରେ ଅଛନ୍ତି କି ଆପଣ ଯଦି ଏଟିଏମ୍ ଭୁଲି ଆସିଛନ୍ତି ତାହେଲେ ଆପଣ ଗୋଟେ OTP ଆସିବ ମୋବାଇଲକୁ, SMS ଆପଣଙ୍କର OTP ଆସିବ, ଆଉ ନିଜେ ଆପଣ ଗୋଟେ ଇନ୍ଷ୍ଟାଣ୍ଟଲି ଗୋଟେ ପିନ୍ କ୍ରିଏଟ୍ କରିବେ। 2 ପିନ୍ ନମ୍ବର ଥ୍ରୁରେ ଆପଣ ଏଟିଏମ୍ରେ ଯେଉଁ ୟୋନୋ କ୍ୟାସ୍ ଅପ୍ସନ୍ ଅଛି, ଏଟିଏମ୍ ସ୍କ୍ରିନ୍ରେ ଆପଣ ଗଲେ ଦେଖିବେ ତଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଲୋୟର୍ କର୍ଣ୍ଣର୍ରେ ଆପଣଙ୍କର ଅଛି ୟୋନୋ କ୍ୟାସ୍ ଅପ୍ସନ୍, ଆପଣ ସେଇଠୁ ୟୋନୋ କ୍ୟାସ୍ ଉଠାଇ ପାରିବେ। ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଚୋରି ଠକାମି ଏ କାର୍ଡଲେସ୍ ଟ୍ରାଞ୍ଜାକ୍ସନ୍ ଦ୍ୱାରା ହିଁ ଆପଣ ରୋକିପାରିବେ। ଆଜି ବି ଅନେକ ଲୋକ ଏହି କାର୍ଡଲେସ୍ ଟ୍ରାଞ୍ଜାକ୍ସନ୍ ବିଷୟରେ ଜାଣିନାହାନ୍ତି, ଯାହା ବ୍ୟବହାର କରିବା ବେଶ ସହଜ ଏବଂ ସୁରକ୍ଷିତ ମଧ୍ୟ। ବେଶୀ କିଛି ନୁହେଁ, ବାସ୍ ନିଜ ଆକାଉଣ୍ଟକୁ ୟୁନୋ କ୍ୟାସ୍ରେ ଲିଙ୍କ୍ କରି ଆପଣ ଏହି ସୁବିଧା ପାଇପାରିବେ। ଯେହେତୁ ଜିନିଷଟା ସବୁ ନୂଆ ନୂଆ ଆସୁଛି, ଟିକେ ଲୋକ ମୁଁ ଭାବୁଛି ଯେ ଲୋକ ଟିକେ ଡରୁଛନ୍ତି, ଆଉ ଲୋକ ଭାବୁଛନ୍ତି କାଳେ ସେମିତି କରିଦେଲେ କ'ଣ ପଇସା ପଳେଇବ କି, ଆଜିକାଲି ତ କେତେ ଫ୍ରଡ଼ ହେଉଛି ଆପଣ ଜାଣିଥିବେ, ତ ସେଥିପାଇଁ ମୁଁ ଭାବୁଛି ଯେ ଲୋକମାନେ ଟିକେ ଡରୁଛନ୍ତି, କିନ୍ତୁ ଏଇଟା ବହୁତ ଭଲ। ଆପଣ କାର୍ଡ଼ କ୍ୟାରି କରିବା ଦରକାର ନାହିଁ, ଆପଣ ୱିଦାଉଟ୍ ମାନେ କ୍ୟାରିଙ୍ଗ ୟୋର କାର୍ଡ଼ ଆପଣ ଟଙ୍କା ଉଠାଇ ପାରିବେ। ଆପଣ ତାପରେ ତ ଆହୁରି ବି ବହୁତ ଅନଲାଇନ୍ ଫ୍ୟାସିଲିଟି ଆସିଲାଣି, ତେଣୁ ଯେହେତୁ ଯୁଗ ଦିନକୁ ଦିନ ଚେଞ୍ଜ ହେଉଛି, ତେଣୁ ଆମକୁ ବି ମୁଁ ଭାବୁଛି ସବୁ ଲୋକଙ୍କୁ ବି ଏଇ ମାନେ ମାନେ ୱି ସୁଡ଼ ଆଧର ଟୁ ଦ ମାନେ ଚେଞ୍ଜିଂ ସ୍କୋପ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।